କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ ବୈଠକ ଅନୁଷ୍ଠିତ। 28 ଡିସେମ୍ବରରୁ ଖୋଲିବ ଧାନମଣ୍ଡି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ଅମ୍ରିତ ରିତୁରାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ଡିସେମ୍ବର 28 ତାରିଖରୁ ଜିଲ୍ଲାର 118 ମଣ୍ଡିରେ ଧାନ କ୍ରୟ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଣ୍ଡିଗୁଡ଼ିକର ଭିତ୍ତିଭୂମି ଓ ଧାନର ମାନ ନିର୍ଦ୍ଧାରଣ କରିବା ସହ ଆବଶ୍ୟକ ଯନ୍ତ୍ରପାତିଗୁଡ଼ିକର ମରାମତି ବା ଅଚଳ ଯନ୍ତ୍ରପାତିଗୁଡ଼ିକୁ ବଦଳାଇବାକୁ ଉପଜିଲ୍ଲାପାଳ, ବେସାମରିକ ଯୋଗାଣ ଅଧିକାରୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ କୃଷି ସମବାୟ ସମିତି ମାଧ୍ୟମରେ ଚଳିତ ବର୍ଷ ଶତକଡ଼ା 90% ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହକୁ ସୁନିୟନ୍ତ୍ରିତ କରିବା ଉଦ୍ଦେଶ୍ୟରେ ଆପତ୍ତି, ଅଭିଯୋଗ ଓ ପରାମର୍ଶ ପାଇଁ ବେସାମରିକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିବାକୁ ବ୍ୟବସ୍ଥା କରାଯାଇଛି। 21-22ରେ ଧାନ ରେଜିଷ୍ଟ୍ରେସନ କରିଛନ୍ତି 1128 ଜଣ କରିଥିଲେ। ଫାର୍ମ ଧାନ ବିକିଛନ୍ତି 712 ଜଣ। କେତେ କ୍ୱିଣ୍ଟାଲ ସଂଗ୍ରହ କରିଛନ୍ତି 21-22ରେ? 21,000 ଆଜ୍ଞା। ବର୍ତ୍ତମାନ 22-23 କେତେ ପଞ୍ଜୀକରଣ କରାଯାଇଛି? କରିଛନ୍ତି 1321 ଜଣ। କେମିତି ଧାନ ଦିଆଯିବ, କେଉଁ ନିୟମରେ ଆପଣ ଯେଉଁ ସରକାରୀ ନିୟମ ଯେଉଁ ଆସୁଛି ସେଇ ନିୟମରେ ଧାନ ଦିଆଯିବ, ଯେତେବେଳେ କେତେ ଦର ଯେଉଁ ଅଛି ଏବେ? ସେତେବେଳେ ଯେତେବେଳେ ସରକାରଙ୍କ ରାଜ୍ୟର ଧାନର ମୂଲ୍ୟ କରିବେ ସେଇ ଅନୁସାରେ ଧାନ ଦିଆଯିବ। ଆଉ ତଥା 1800 କେତେ ଟଙ୍କା, 60 ଟଙ୍କା ଥିଲା, ଏବେ ବର୍ତ୍ତମାନ 2000 କେତେ ଟଙ୍କା ଅଛି? 2000 ଟଙ୍କା କେତେ ହେଇ ହବ ଧାନ ଯେତେବେଳେ ଆସିବ ସରକାରଙ୍କର ଏଇ ମୂଲ୍ୟ ଧାନ ବିକ୍ରି ହବ କିଣା ହବ ଆମେ ସେଇ ଅନୁସାରେ କିଣିବୁ। ଆଲୋକ ସାହୁ, କେନ୍ଦ୍ରାପଡ଼ା ବ୍ଲକ ବିଜେଡ଼ି ସଭାପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ଓ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦର ବୈଠକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କର ପ୍ରତିନିଧି ଭାବରେ ଯୋଗ ଦେଇଥିଲି। ଏଠି କିଭଳି ଭାବରେ ଚାଷୀ ଧାନ ବିକ୍ରି କରିପାରିବ ଏବଂ ମଣ୍ଡି କିଭଳି ଭାବରେ ଧାନ ନେଇ ମଣ୍ଡି ମାଧ୍ୟମରେ ଧାନ ବିକ୍ରୟ କରିପାରିବ, ଟ୍ରାନ୍ସପୋର୍ଟେସନ୍ କିପରି ସୁରକ୍ଷିତ ହେବ ଏବଂ ଚାଷୀମାନେ କିପରି ଉପକୃତ ହେବେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଗୀତାରାଣୀ ସେଠୀ, ଉପାଧ୍ୟକ୍ଷ ଏବଂ ଉପ ଜିଲ୍ଲାପାଳ ଓ ଏଡିଏମ୍ ପାଟକୁରା ବିଧାୟକ ପ୍ରତିନିଧି, ରାଜନଗର ବିଧାୟକ ପ୍ରତିନିଧି ସହିତ ସମସ୍ତେ ଆମେ ଯୋଗ ଦେଇଥିଲୁ ଏବଂ ପରେ ପରେ ଜିଲ୍ଲା ଉପଭୋକ୍ତା ସୁରକ୍ଷା ବୈଠକ ଆରମ୍ଭ ହୋଇଥିଲା ଏବଂ ଏଥିରେ କିଭଳି ଭାବରେ ଉପଭୋକ୍ତାମାନେ ଠିକ୍ ସୁଯୋଗ ପାଇବେ ଏବଂ ଠକାମିର ଶିକାର ନ ହେବେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଅନ୍ୟମାନଙ୍କ ମଧ୍ୟରେ ସମସ୍ତ କେନ୍ଦ୍ରାପଡ଼ାର ସମସ୍ତ ବ୍ଲକର ଚେୟାରମ୍ୟାନ୍ ଏବଂ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେମାନେ ତାଙ୍କର ମତ ସାବ୍ୟସ୍ତ କରିଥିଲେ ଏବଂ ଶେଷରେ ଏହି ସଭାକୁ ଭଲ ଭାବରେ ପରିଚାଳନା କରିଥିବାରୁ ଧନ୍ୟବାଦ ଅର୍ପଣ କରାଯାଉଛି। ଆଜ୍ଞା, କହିବେ ବିଭିନ୍ନ ମଣ୍ଡିରେ ଯେଉଁ ଧାନ କିଣିବା ବିପଦ ହେଉଛି, ଆସନ୍ତା ବର୍ଷ ଦେଖାଯାଇଥିଲା, ଗତ ବର୍ଷ ବି ଦେଖାଯାଇଥିଲା, ଏମିତି ଧାନ ଟୋକନ୍ ଅଛି କ୍ଲାସ୍ ହେଇଯାଉଛି, ଟୋକନ୍ ଥିଲେ ଧାନ ଦେଇପାରୁନାହାନ୍ତି, ଏମିତି କାହିଁକି ସୋସାଇଟି ସବୁ ହେଉଛି ବଦ୍ରା? ତାହାକୁ ନଜର ରଖି ମାନ୍ୟବର ଜିଲ୍ଲାପାଳ ଏ ଯେଉଁ ପଦକ୍ଷେପ ନେଇଛନ୍ତି, କଠୋର ପଦକ୍ଷେପ ନିଆଯାଇଛି। ସାଟେଲାଇଟ୍ ମାଧ୍ୟମରେ ଯେଉଁ ଅଞ୍ଚଳରେ ସବୁ ଧାନ ଚାଷ କରାଯାଇ ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ସଠିକ୍ ଭାବରେ କିଭଳି ଧାନ ମଣ୍ଡିକି ଯାଇପାରିବ ଏବଂ ଠିକ୍ ଟାଇମ୍ରେ ସେ ଧାନକୁ କ୍ରୟ କରାଯାଇପାରିବ ସେ ଉପରେ ଜିଲ୍ଲାପାଳ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ ବୋଲି ଘୋଷଣା କରିଥିଲେ। ସମବାୟ ବ୍ୟାଙ୍କ ଯେଉଁ ଅଛି ସୋସାଇଟି ମାନେ ଯେଉଁ ମାନେ ଚାଷୀମାନଙ୍କ ତ ଧାନ ନେଉନାହାନ୍ତି, ବ୍ୟବସାୟୀଙ୍କ ତ ଧାନ ନେଉଛନ୍ତି, ତା ପ୍ରତିକ୍ରିୟା କ'ଣ କହିବେ? ଜିଲ୍ଲା ଯୋଗାଣ ଅଧିକାରୀ କେନ୍ଦ୍ରାପଡ଼ା। ସାର୍, ଆଜି ଧାନ ବସ୍ତୁ ବୈଠକ ବସିଥିଲା, ଧାନ କିଣା ବିକ୍ରି ପାଇଁ କ'ଣ କହିବେ ବିଷୟରେ? ସାର୍, ହଁ, ଚଳିତ ବର୍ଷର ଆମ ପ୍ରଥମ ଧାନ ପ୍ରକୁରାଣ୍ଟର ବୈଠକ ଆମର ଆଜି ଡିଆର୍ଡିଏ ହୋଇଥିଲା, ଅନୁଷ୍ଠିତ ହୋଇଥିଲା।
ଜିଲ୍ଲାପାଳ ଆମର ଅଧ୍ୟକ୍ଷତା କରିଥିଲେ। ଆମ ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇକି ଯୋଗ ଦେଇଛି। ଚଳିତ ବର୍ଷ ଆମେ ପୁଣି ସୁରୁଖୁରୁ ଭାବରେ ଧାନ କିଣିବା, ଚାଷୀମାନେ ଯେମିତି ତାଙ୍କର ପ୍ରକୃତ ଅର୍ଥ ପାଇପାରିବେ ସେଥିପାଇଁ ବିଶେଷ ଭାବରେ ଆଲୋଚନା ହୋଇଥିଲା। ସମସ୍ତ ସଭ୍ୟ ସକ୍ରିୟ ଭାଗ ନେଇଥିଲେ। ବିଗତ ବର୍ଷରେ ଯେଉଁ ଅସୁବିଧା କୋଭିଡ଼ର ଅନୁଭୂତିକୁ ନେଇ ଚଳିତ ବର୍ଷ କିପରି ସୁରୁଖୁରୁ ଧାନ କିଣାଯିବ ସେଥିପାଇଁ ସେମାନଙ୍କ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସାର୍ କଥା ହେଉଛି ଯେ ଆପଣ ଯେଉଁ ବିଭିନ୍ନ ମଣ୍ଡିରୁ ଧାନ କିଣିବା ପାଇଁ ଅସୁବିଧା ହେଉଛନ୍ତି, ଲୋକମାନେ ମାଡ଼ଗୋଳ ହେଉଛନ୍ତି ଏବଂ ଟୋକନ୍ କ୍ଲାସ୍ ହେଇଯାଉଛି, ଧାନ ଦେଇପାରୁନାହାନ୍ତି, ଆଉ ଧାନ ଦେଲେ ପଇସା ବି ପାଇପାରୁନାହାନ୍ତି, କ'ଣ ବିଷୟରେ? ନାଇଁ, ସେଭଳି ସମସ୍ୟା ତ ବିଗତ ବର୍ଷରେ ଆମ ପାଖରେ କିଛି ଆସିନାହିଁ। କାରଣ ଯେଉଁ ଲୋକ ଧାନ ବିକିଛନ୍ତି ସେମାନେ ତାଙ୍କ ପଇସା 24-28 ଘଣ୍ଟାରେ ପାଇଛନ୍ତି। ପଇସା ପାଇବାରେ କୌଣସି ଚାଷୀମାନଙ୍କର କିଛି ଅସୁବିଧା ହେବାର ନଜର ଆମକୁ ଆସିନାହିଁ। କେଜଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପ୍ରୋବ୍ଲେମ୍ ଥିଲା ବୋଲି କହୁଥିଲେ ବା ସେମାନେ ଏକ୍ସପାୟାର୍ କରିଗଲା ପରେ ତାଙ୍କ ପରିବାର ଲୋକଙ୍କୁ ବଦଳାଇବା ପାଇଁ ଟାଇମ୍ଟା ପଡ଼ିବ। ସେଇ 7-8 ଦିନ 10 ଦିନ ତାଙ୍କ ନୂଆ ବ୍ୟାଙ୍କ ଆକାଉଣ୍ଟ ଚଢ଼ାଇବା ପାଇଁ ସମୟ ଲାଗିଥିଲା। ଏପରି ଭିତରେ ଅନ୍ୟ କୌଣସି ଜାଗାରେ ଆମ ପାଖରେ ଚାଷୀମାନେ ଧାନ ବିକ୍ରି କରି ପଇସା ନ ପାଇଥିବା ସେମିତି କୌଣସି ଦୃଷ୍ଟାନ୍ତ ଆମ ପାଖରେ ନାହିଁ। ଆଜ୍ଞା, ତ ଧାନ ଦେବା ପାଇଁ ଯେଉଁ ଟୋକନ୍ ଦେଖନ୍ତି, ଟୋକନ୍ କ୍ଲାସ୍ ହେଇଯାଏ, ଟୋକନ୍ ଧାନ ନିଅନ୍ତିନି ନା, ଆମ ମିଲର ଦେଇନି, ମିଲର ଆସିନି, ଏମିତି ଯେଉଁ ପ୍ରୋବ୍ଲେମ୍ ଦିଅନ୍ତି, ପ୍ରତ୍ୟେକ ସୋସାଇଟି ମଣ୍ଡି ଯୋଗ ହେଇଛି, ଖୋଲା ହେଇଛି, ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ଯେଉଁ ଚାଷୀମାନେ ଧାନ ରେଜିଷ୍ଟ୍ରେସନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କ ସାଧାରଣତଃ ଟୋକନ୍ ଯାଏ, ଟୋକନ୍ ଅବଧି ପ୍ରାୟ ମାସେ 3 ଦିନ ସମୟ ଥାଏ। ସେମାନେ ସେଇ ଅବଧି ସମୟ ଭିତରେ ଆଣି ଜିନିଷ ତାଙ୍କର ଧାନ ବିକ୍ରି କରିବା ପାଇଁ ଆସିବା କଥା। କିନ୍ତୁ ଏକା ସମୟରେ ବହୁତ ଚାଷୀ ଧାନ ନେଇ ଆସନ୍ତି ମଣ୍ଡିକୁ, ଯେଉଁଥିପାଇଁ ସେ ଜିନିଷ ସାଙ୍ଗେ ସାଙ୍ଗେ ଉଠାଇବାଟା ପ୍ରୋବ୍ଲେମ୍ ହୁଏ। ତଥାପି ଆମେ ତାଙ୍କୁ ଚଳିତ ବର୍ଷ ଯେଉଁମାନେ କହିଛୁ 3 ଦିନ ଭିତରେ ଯେମିତି ଧାନ ମଣ୍ଡିକୁ ଉଠିପାରିବ ସେ ବ୍ୟବସ୍ଥା କରିବା ପାଇଁ ଏକ୍ସେସ୍ ଆଉ ମିଲର୍ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାର୍ କହିବେ ଧାନ ରେଟ୍ କେତେ ଥିଲେ ଏବେ? ଏବେ ଯେତେବେଳେ ଆପଣଙ୍କ ଅଛି 19 କେତେ ଟଙ୍କା ଆପଣ ଥିଲା କହୁଛନ୍ତି, ଏବେ ଆଉ କେତେ ବଢ଼ିଛି? ଚଳିତ ବର୍ଷ ଆମ ଧାନ 2040 ଧାନ ଆମର ଏ ବର୍ଷ ହେଇଛି, ପୂର୍ବ ବର୍ଷ 1968 ଟଙ୍କା ଧାନ ଥିଲା। ତ ବର୍ତ୍ତମାନ ଆମେ ଚାଷୀମାନଙ୍କ କମନ୍ ରେଟ୍ ଧାନ ଜିଲ୍ଲାରେ ଖରିଦ କରୁଛୁ, ସେ ଚାଷୀମାନେ କ୍ୱିଣ୍ଟାଲ ପିଛା 2040 ଧାନ ପାଇପାରିବେ। ଏବଂ ଟାସ୍କ ଫୋର୍ସ ଗଠନ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ମହାକାଳପଡ଼ା ବିଧାୟକଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ବେସାମରିକ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିଆର ସିଂ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ମାପ ଓଜନ ନିରୀକ୍ଷକ, ଆର୍ଏମ୍ସି ପଦାଧିକାରୀ, ସମବାୟ ସମିତିର ସମ୍ପାଦକ, ମିଲର ଓ ଚାଷୀ ପ୍ରତିନିଧି ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଅଭ୍ୟାନ୍ ସମାଚାର।